ସମସ୍ତ ମୋର ଭାଇମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମର ପ୍ରେରିତ ଜଣାଉଛି। ଆଜି ଆମେ ଏକ ଅଶାନ୍ତି ଦୁନିଆରେ ବାସ କରୁଛୁ, ଯାହା ଆଜି ଆମ ସମସ୍ତଙ୍କୁ ଆତଙ୍କିତ ଅବସ୍ଥାରେ ରଖିଛି। ମୋର ପ୍ରିୟର ଭାଇ ବନ୍ଧୁମାନେ, ତେଣୁ ଯଦି ଯୀଶୁ ଆମ ସହିତ ଅଛନ୍ତି ତାହେଲେ ହିଁ ଆମ ଜୀବନ ମଧ୍ୟରେ ପ୍ରଚୁର ଶାନ୍ତି ଆସିବ, ଖୁସି ଆସିବ, ଆନନ୍ଦ ଆସିବ। ତେଣୁ ମୋର ଅନୁରୋଧ, ଆପଣମାନେ ସେହି ମଙ୍ଗଳମୟ ପ୍ରଭୁଙ୍କୁ ନିରନ୍ତର ଦୈନନ୍ଦିନ ଜୀବନରେ ତାଙ୍କୁ ଆପଣମାନେ ଡାକନ୍ତୁ। ଆଉ ମୁଁ ଉତ୍ତମ କୁମାର ଦିଗାଲ ଆଜି ଆପଣମାନଙ୍କ ପାଇଁ ଏକ ମେସେଜ କହିବାକୁ ଯାଉଛି। ନିଶ୍ଚୟ ସେ ମେସେଜ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରିବା ସହିତ ଆପଣମାନେ ଯେପରି ଈଶ୍ୱରଙ୍କ ପାଇଁ ବୀର ସୈନିକ ସଦୃଶ ଠିଆ ହେବେ ଏବଂ ଜଣେ ବୀର ଯୋଦ୍ଧା ହୋଇ ଈଶ୍ୱରଙ୍କ ରାଜ୍ୟ ଆଗକୁ ବଢ଼ିବେ, ଏହା ହିଁ ମୋର ଏକମାତ୍ର ଉଦ୍ଦେଶ୍ୟ। ତେଣୁ ଆପଣମାନଙ୍କୁ ଆଜି ମୁଁ କହିବାକୁ ଯାଉଛି, ଯୀଶୁ ବିନା ଆପଣମାନେ କେବେ ବି ଶାନ୍ତି ପାଇପାରିବେ ନାହିଁ, ମୁକ୍ତି ପାଇପାରିବେ ନାହିଁ। କେହି ନାହିଁ ତୋତେ ଦେବାକୁ ଶାନ୍ତି, କେହି ନାହିଁ ତୋତେ ଦେବାକୁ ମୁକ୍ତି, କେହି ନାହିଁ ତୋତେ ଦେବାକୁ ଶାନ୍ତି, କେହି ନାହିଁ ତୋତେ ଦେବାକୁ ମୁକ୍ତି। ତୋର ସାହାଯ୍ୟ ଯେ ତୋର ସେଥିପାଇଁ ଆଜି ଆମେମାନେ ଏ ଜଗତ ମଧ୍ୟରେ ଯୀଶୁଙ୍କ ପ୍ରେମ ପାଇଁ ବଞ୍ଚିକି ଅଛୁ। ଆଉ ଆମେ ନିଜକୁ ଜଣେ ଖ୍ରୀଷ୍ଟିଆନ ବା ଈଶ୍ୱରଙ୍କ ପିଲା ବୋଲି ଆଜି ଆମେ ଗର୍ବିତ ଅନୁଭବ କରୁଛୁ। କିନ୍ତୁ ଭାଇମାନେ, ଆଜି ଆମେ ଦେଖିବା, ଯଦି ଜଣେ ଡକ୍ଟରଙ୍କ ଜୀବନକୁ ଦେଖିବା, ଯଦି ଆପଣମାନେ ଜଣେ ଡକ୍ଟରଙ୍କୁ ପଚାରିବେ ଆପଣ ଆଜି କାହାକୁ ମନେ ପକାଉଛନ୍ତି, ଆପଣଙ୍କର ପୁନର୍ଦିନକୁ ଆପଣ କିପରି ମନେ ପକାଇଛନ୍ତି, ତାହେଲେ ସେ କହିବେ, ନାଇଁ ମୁଁ ପୂର୍ବରୁ ଯାହାକି ଲୋକଙ୍କର ସେବା କରୁଥିଲି ଆଜି ମଧ୍ୟ ମୋତେ ସେହି କଥା ମନେ ପଡ଼ୁଛି। ଯଦି ଆପଣ ଜଣେ ଟିଚରଙ୍କୁ ପଚାରିବେ ଆପଣ କାହାକୁ ମନେ ପକାଉଛନ୍ତି, ସେ ବି କହିବେ ସେହି କଥା, ସେ ବି କହିବେ ମୋର ପିଲାମାନଙ୍କୁ ପାଠ ପଢ଼ାଇବା କଥା ମୋତେ ମନେ ପଡ଼ୁଛି। ଯଦି ଆପଣ ପଚାରିବେ ନିଜକୁ ମୁଁ କାହା କଥା ମନେ ପକାଉଛି, ଯଦି ମୁଁ ପ୍ରକୃତରେ ଜଣେ ଈଶ୍ୱରଙ୍କର ପିଲା ତାହେଲେ ମୁଁ ଖ୍ରୀଷ୍ଟଙ୍କ କଥା ମୁଁ ମନେ ପକାଉଛି। ହାଲେଲୁୟା, ହାଲେଲୁୟା। ସେଥିପାଇଁ ଉପଦେଶକ 12ର ଏକ ପଦରେ ଲେଖାଯାଇଛି, ତାହା ଆମେ ଦେଖିବା।
ବାରର ଏକ ପଦରେ ଲେଖାଯାଇଛି, ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଅଛି, ଯେଉଁ ସବୁ ବର୍ଷରେ ତୁମ୍ଭେ କହିବ, ଏସବୁରେ ମୋହର କିଛି ସୁଖ ନାହିଁ, ଏହିସବୁ ବର୍ଷ ସନ୍ନିକଟ ହେଉଅଛି। ପ୍ରକୃତରେ ମୋର ଭାଇମାନେ, ବନ୍ଧୁମାନେ, ଆଜି ଆମ ପାଖରେ ସମୟ ଅଛି, ସୁଯୋଗ ଅଛି, ଯୌବନ ଅଛି। ଯଦି ଆମେ ଏହି ସମୟକୁ ପ୍ରଭୁଙ୍କ ନିମନ୍ତେ ଯଦି ଆମେ ବ୍ୟବହାର ନ କରୁ, ତାହେଲେ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ଆମେ କେବେ ବି କହିପାରିବା ନାହିଁ ଯେ ମୁଁ ପ୍ରଭୁଙ୍କର ପିଲା। ତେଣୁ ପ୍ରଭୁ କୁ ଆଜି ଆମେ ସବୁ ସମୟରେ ନିରୀକ୍ଷଣ କରିବା ଆମମାନଙ୍କର କର୍ତ୍ତବ୍ୟ। ଆମେ ସେ ତାହା ସବୁ ବୁଝିବା। ବର୍ତ୍ତମାନ ଆମେ ଦେଖିବା, ଜୀବିତ ଈଶ୍ୱର ପ୍ରିୟ ଯୀଶୁ ମୋର ସ୍ମରଣ କରୁଛି, ପ୍ରଭୁ ତୁମର କହିପାରିବା, ମୁଁ ଈଶ୍ୱରଙ୍କର ସ୍ମରଣ କରୁଛି, ଈଶ୍ୱରଙ୍କୁ ମୁଁ ଧରୁଛି, ଈଶ୍ୱରଙ୍କୁ ମୁଁ ତୁମର ସନ୍ତାନ ବୋଲି ମୁଁ ଦାବି କରିପାରୁଛି। କିନ୍ତୁ ଆମେ ବର୍ତ୍ତମାନ ଦେଖିବା, ଯଦି ଆପଣମାନେ ଦେଖିଥିବେ ଗୋଟିଏ ଟଙ୍କିକିଆ କଇନ୍, ସେଠି ଦୁଇଟି ପାର୍ଶ୍ୱ ଥାଏ। ଗୋଟେ ପାର୍ଶ୍ୱ ହେଉଛି ଗଲି ଅଛି, ଆଉ ଅନ୍ୟ ପାର୍ଶ୍ୱର ଅଛି ମୁଣ୍ଡ, ଯାହାକି ଆମେ ବେଳେବେଳେ ଭାବନା ମଧ୍ୟ କରିଥାଉ, ଚିନ୍ତା କରିଥାଉ। ମୁଁ ଚର୍ଚ୍ଚ ଯାଉଛି, ଈଶ୍ୱରଙ୍କର ସମସ୍ତ କାର୍ଯ୍ୟରେ ଯୋଗ ଦେଉଛି, ଈଶ୍ୱରଙ୍କୁ ବହୁତ ପ୍ରେମ କରୁଛି, ସ୍ନେହ କରୁଛି, ଆଉ ଏମିତି ଭାବନା ବି ଆସିଥାଏ। ଆଉ ବେଳେବେଳେ ଆମେ କିଛି ଖରାପ କାର୍ଯ୍ୟ ମଧ୍ୟ ଆମେ କରିଥାଉ, ଈଶ୍ୱରଙ୍କୁ ଦୁଃଖ ଦେଲା ଭଳିଆ କାର୍ଯ୍ୟ ମଧ୍ୟ କରିଥାଉ। ଆମ ଜୀବନରେ ଯଦି ଗୋଟେ ପାପ ଯଦି ଆମ ଜୀବନ ମଧ୍ୟରେ ପ୍ରବେଶ କଲା, ତାହେଲେ ଆମେ ସେଇ ସମୟରେ ଜାଣିପାରିବା ନାହିଁ। କିନ୍ତୁ ଈଶ୍ୱର ଆମକୁ ପ୍ରେମ କରନ୍ତି, କିନ୍ତୁ ପାପକୁ ସେ ଘୃଣା କରନ୍ତି, ଯାହାକି ରମ୍ୟ ପୁସ୍ତକ 2:6 ପଦରେ ଲେଖାଯାଇଛି। ସେ ପ୍ରତ୍ୟେକ ଲୋକଙ୍କୁ ଆପଣା କର୍ମ ଅନୁସାରେ ଫଳ ଦେବେ। ତେଣୁ ଆଜି ଆମେ ଆମର ଜୀବନକୁ କିପରି ଭାବରେ ଆମେ ବ୍ୟବହାର କରୁଛୁ, ସତ୍ୟରେ ଆମେ ଅଛୁ ନା ଈଶ୍ୱରଙ୍କ ଦୃଷ୍ଟିରେ ଯାହା ମନ୍ଦ ସେ କାର୍ଯ୍ୟ ଆମେ କରୁଛୁ, ତାହେଲେ ଆପଣଙ୍କୁ ସେ ସୈତାନ ନିଶ୍ଚିତ ଭାବରେ ଫାନ୍ଦ ପାତିକି ଅଛି, ଯାହାକି ପ୍ରଥମ ପିତର 3:8 ପଦରେ 5:8 ପଦରେ ଯାହା ବର୍ଣ୍ଣନା କରାଯାଇଛି,
ସୈତାନ ସିଂହ ପ୍ରାୟ ଗର୍ଜନ କରି ବୁଲୁଛି, କାହାକୁ କେବେ ଗ୍ରାସିବ। ସେଥିପାଇଁ ଆପଣମାନଙ୍କ ଜୀବନରେ ଆପଣମାନେ ସତର୍କ ହୁଅନ୍ତୁ, ଈଶ୍ୱରଙ୍କ ଅଭିଶାପକୁ ଆପଣମାନେ ନିମନ୍ତ୍ରଣ କରନ୍ତୁ ନାହିଁ। ଈଶ୍ୱରଙ୍କୁ ଆଶୀର୍ବାଦକୁ ଆପଣମାନେ ସଦାସର୍ବଦା ନିମନ୍ତ୍ରଣ କରନ୍ତୁ ଆପଣଙ୍କ ଜୀବନରେ। ଆପଣମାନଙ୍କୁ କହିବି, ଏକ୍ସିମସ୍ ଦେଶରେ ଯେଉଁଆଡ଼େ କି ସବୁଆଡ଼େ କେବଳ ବରଫ, ସେମାନେ ଭାଲୁମାନଙ୍କୁ କିପରି ଶିକାର କରନ୍ତି ଆପଣମାନେ ଜାଣିଥିବେ। ସେମାନେ ଗୋଟେ ଛୁରୀକୁ, ଯାହାକି ସେମାନେ କୁକୁଡ଼ାଅନ୍ତି, ଏବଂ ତା'ର କୁଟା ସବୁ ଛୁରୀ ଭିତରେ ଘୁରାନ୍ତି ଏବଂ ବରଫ ଭିତରେ ତାକୁ ପୋତି ଦିଅନ୍ତି, ଆଉ ତା ଉପରେ କୁକୁଡ଼ାର ରକ୍ତ ସେମାନେ ବିଞ୍ଚି ଦିଅନ୍ତି, ଯେଉଁଦ୍ୱାରା କି ସେ ଭାଲୁ ଆସେ। ଆସିଲା ପରେ ସେ ପ୍ରଥମେ ରକ୍ତକୁ ଚାଟିବା ଆରମ୍ଭ କରେ, ତାପରେ ସେ ଚାଟି ଚାଟି ଯେତେବେଳେ ସେ ଛୁରୀକୁ ମଧ୍ୟ ଗିଳି ଦିଏ, ସେତେବେଳେ ସେଇ ଭାଲୁ ଜାଣିପାରି ନାହିଁ ଏବଂ ଶେଷରେ ସେ ମୃତ୍ୟୁବରଣ କରିଥାଏ। ମୋର ବନ୍ଧୁମାନେ, ସେମିତି ଆମେ ହେଇଯିବା। ସେଥିପାଇଁ ସୈତାନ ଆମକୁ ବିଭିନ୍ନ ଉପାୟରେ ଜାଲ ପାତିକି ସେ ଆମକୁ ୱେଟିଂ ଲିଷ୍ଟରେ ରଖିଛି। ଯେତେବେଳେ ଆମର ବିଶ୍ୱାସ ଦୁର୍ବଳ ହୋଇଯିବ, ଆମକୁ ସେ ସହଜରେ ଧରିପାରିବ। ତେଣୁ ବନ୍ଧୁମାନେ, ଆମେ ଯେଉଁ ପାପ କରୁଛୁ ତାର ତାଲିକା କହିଲେ ସମୟ ହେବନି। ତଥାପି ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିବି, ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରିଛନ୍ତି। ଆପଣମାନେ ବାଇକ୍ ମଧ୍ୟ କିଣିଛନ୍ତି, କିଏ ତ ଗାଡ଼ି କିଣିଛି, କିଏ ତ ବିଭିନ୍ନ ପ୍ରକାର ଈଶ୍ୱରଙ୍କ ଆଶୀର୍ବାଦରେ କିଣିଛନ୍ତି। ଦୟାକରି ଆପଣମାନେ ବାଇକ୍ରେ ଯୀଶୁ ବୋଲି ଲେଖନ୍ତୁ ନାହିଁ, ଜିଜସ୍ ବୋଲି ଲେଖନ୍ତୁ ନାହିଁ, କାରଣ ବାଇକ୍ ହେଉଛି ଆମର ନିର୍ଜୀବ, ଯାହାକି ପେଟ୍ରୋଲ ପକାଇଲେ ତାହା ଚାଲିବାର ସମ୍ଭାବନା ଅଛି। ଯିଏକି ଈଶ୍ୱର ଯୀଶୁ, ଯିଏକି ଜୀବିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଆପଣମାନେ ନିନ୍ଦିତ କରନ୍ତୁ ନାହିଁ। ଆଉ ଗୋଟେ ବିଷୟ ମଧ୍ୟ ମୁଁ କହିବି, ଆଜିକାଲି ଅନେକଙ୍କ ଘରେ ଯୀଶୁଙ୍କର ଫଟୋ ଟଙ୍ଗାଯାଇଛି, ସେମାନେ ସେ ଫଟୋକୁ ନିତ୍ୟ ପୂଜାର୍ଚ୍ଚନା କରୁଛନ୍ତି, ସେମାନେ ଧୂପ ଦେଉଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଆମର ପରମେଶ୍ୱର ଜୀବିତ ଅବସ୍ଥାରେ ସର୍ବୋପରି ଅଛନ୍ତି। ଯଦି ଆପଣମାନେ ତାହା କରୁଛନ୍ତି, ଯଦି ଯୀଶୁଙ୍କୁ ଆପଣମାନେ ରଖିବାକୁ ଚାହୁଁଛନ୍ତି, ନିଜର ହୃଦୟରେ ରଖନ୍ତୁ, ଆଉ ଏ ଫଟୋ ଗୁଡ଼ାକ ବାହାର କରିଦିଅନ୍ତୁ। ଯେଉଁମାନେ ମରିଯାଆନ୍ତି ସେମାନଙ୍କୁ କାନ୍ଥରେ ଟଙ୍ଗାଇ ଦିଆଯାଇଥାଏ, ଆଜି ଆମର ପ୍ରଭୁ ଜୀବିତ ଅଛନ୍ତି, ଆମେ ସେହିପରି ଭୁଲ ମଧ୍ୟ କେବେ କରିବା ନାହିଁ। ହାଲେଲୁୟା। ଆଜି କାଲି ଟିଭିରେ ଆପଣମାନେ ଦେଖୁଥିବେ, ସ୍ୱର୍ଗକୁ ଯିବା ପାଇଁ ବହୁତ ପଥ ଅଛି। ଲୋକମାନେ ନିଜର ସ୍ୱଧର୍ମ ଅନୁଯାୟୀ ସେମାନେ ଯାଉଛନ୍ତି, କିନ୍ତୁ ମୋର ବନ୍ଧୁମାନେ, ଏଇ ଜଗତରେ ସୈତାନ ଦ୍ୱାରା ବହୁତ କିଛି ସହଜ ବାଟ ଅଛି, କିନ୍ତୁ ଆମକୁ ଯାହା କୁହାଯାଏ ସଂକୀର୍ଣ୍ଣ ପଥରେ ଗମନ କରିବା ପାଇଁ, ତାହା ହିଁ ଆପଣମାନେ ଧରନ୍ତୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ବାପା ପୁଅ ସେମାନେ ଯାଇଥାନ୍ତି ମାଛ ଧରିବା ପାଇଁ, କାରଣ ସେମାନେ ଲାଇସେନ୍ସ ଅଲରେଡ଼ି କରିଛନ୍ତି, ସେମାନଙ୍କର ପରମିସନ ଅଛି, ଆଉ ସେମାନେ ଯାଇଥାନ୍ତି ମାଛ ଧରିବା ପାଇଁ। ଆଉ ବାପା ପୁଅ ଦୁଇ ଜଣ ବହୁତ ଖୁସିରେ ମାଛ ଧରୁଥାନ୍ତି, ସେହି ସମୟରେ ବହୁତ ବଡ଼ ମାଛ ଗୋଟେ ଲାଗିଲା। ଆଉ ପିଲାଟା କହିଲା ବାପାଙ୍କୁ, ବାପା ଏଇ ମାଛକୁ ଆମେ ନେଇଯିବା।
बापा समय देखले आ 5 मिनट समय अछि आ 5 मिनट पोरे जहां लागिबो तहां ही हमर हबो बाबू आको छाड़ दे मिलाडा जिदी गला मिलाडा कहिला नाही बाबा आमे माछ को ले जदि आपन माने से समय थिबे आपन मान सब कर एदिन बापा पिला को बुझेला कारण आमे लाइसेंस कहीछु केवल 12टा पोरे जहां लागिबो तहां ही हमर हबो बंधु माने भाई माने आपण माने सतर्क हुंतु शैतान द्वारा विभिन्न प्रकार आपण मान पाखु प्रलोभन आसुचि सतर्क जीवन यापन करंतु छोट छोट कथा रे आपण माने केबे भी शैतान को सुजोग दिंतु नाही गोटे छोट पिला बेल मारिया पई दउथिला अनेक थर चेष्टा करूछि बेल मारिया पई आ गोटे आसुतिया महिला देखला पिलाटा बहुत चेष्टा करूछि बेल मारिया पई आ मु ताको टिके सहाय्य करबी तेणु से पिला को हाथ रे टेकी की धरला एवं पिला बेल को बारंबार मारिला मारला पर से पिला कोन कहिला जानते आपण माने से पिला कहिला ए लेडी पागलो भलिया दौड़ी आरंभ कर बुझी पारुछन्ते आपण माने आउ गोटे विषय मु कहिबी आम जीवन रे जहा कि तीनोटी रास्ता अछि गोटे रास्ता होउछि रेड जोन जहा कि संपूर्ण भाव रे से जगह को जीवा को मना आउ गोटे होउछि ऑरेंज जोन जो जोन को मध्य हमको जीवा को मना आउ गोटे होउछि ग्रीन जोन जो जो दिशंकर रास्ता सब खोला अच्छी आपण पाखे दुईट सुजोग अच्छी गोटे हूँ कौन रेड जोन एवं आपण ऑरेंज जोन को आप परित्याग पड़ो परित्याग कलापर आपण मानक निजे पचारे आपण मैंने आज मु ठीक बाटर अच्छी ना तेणु बेले बेले जो आम देखो यही जहन एगार चौद पदरे एक अद्भुत विषय घटी बंधु मान अद्भुत विषय घटी जीशु जहाँ को से अधिक प्रेम करुले से व्यक्ति लाजर देह असुस्थ हो लाजर एवं मृत्युवरण कर राजारंकर कौन भूल थिला आम तो कही पारिबा नहीं किंतु जीशु कही से भूल जहाँ कौन थिला से भूल विषय आम देखिया वर्तमान जहन एगार दस आप खोलतु जहन एगार दस लिखा जा किंतु रात चलिए से झुंटे कारण ता अंतर ज्योति ना जीशु कहते जी दिन बेले चलो जे दिन चलो तापाई कौन विपद ना कारण आलोक तार साथी आए राति चलो अंधकार चलो शैतान कथार चलो तापाई जीवन रे बहुत किसी संकट आसीबो तेणु बंधु माने आजिरो समय आज आम जौवन अच्छी आज आम पाखे सुजोग अच्छी आज आम पाखे समस्त विषय अच्छी आज आम आलोक पथरे चलिया पाए अभ्यास करिबा हालेलुया को लोक मेरे हमरे क्रिश्चियन हमरे
छल प्रेम करू परस्पर जीशु अच्छा हम साथ रे हालेलुया। आज दुईटी विषय आम वर्तमान देखिबा गोटे विषय हूँ आम बाइबल को किपर मानुछु बाइबल जीशु को आम किपर मानुछु आपण मान कह चाहे यही बाइबल हूँ गोटे डिपार्टमेंट जो डिपार्टमेंट सब बड़े जो मैंने पढ़ती जो मैंने मानती यही डिपार्टमेंट से रक्षा करें ये डिपार्टमेंट से आशीर्वाद करें ये डिपार्टमेंट ये हूँ एक व्यक्ति को आदर्श जीवन दे प्रभु ठारे पढ़े नापाई बाइबल रे लिपिबद्ध हो गए विषय मुझे आउ गोटे विषय जोबले जीशु आज्ञा दे दुईटी आज्ञा दे गोटे आज्ञा थी ईश्वर को प्रेम कर गोटे आज्ञा थी ईश्वर को लोकंर जहाँकि प्रतिवासी को आत्मतुल्य प्रेम कर दुईटी विषय केवल प्रेम विषय थी जहाँकि बाइबल रे लिपिबद्ध हो ख्रीष्टर जहाँकि असीम प्रेम आश्वर को जदि आम प्रेम करुचु आम घोषणा कर पारिबा जहाँकि गीत सहित तार शहर तीन पदर लेखा जाहर तीन पदर आपण मान को पढ़ी शुणु सदा प्रभु जे आम परमेश्वर अटंती एहा तुभे माने ज्ञात हुओ से आम मान को निर्माण करी अछंती ओ आंभे माने ताहा कर अटु आंभे माने ताहा कर लोक ओ ताहा को चरा स्थान रो मेष। हालेलुया हालेलुया। एही विषय को इस्राएलियो माने समस्त को आगरे दाबी करछंती जे आमे ईश्वरंकर पिला आमे ईश्वरंकर पिला आमे ए पवित्र शास्त्र को मानुछु घोषणा करछन से माने तो मोर बंधु माने जीशुंकर दुईटी आज्ञा आउ गोटे आज्ञा हूँ लोकंर सेवा लोक मानकर सेवा विलोप जीवन काटतु बोली जीशुंकर लक्ष्य थिला मो पिला माने मो कथा शुणी से माने अपमानित न हो एक आदर्श ख्रीष्टीय जीवन काटतु जब आम गीत संहिता देखा से गीत संहितार चौतीस उन्नीस आम देखा से लेखा जा धार्मिकर विपद अनेक मात्र से सबुरु सदा प्रभु ताहांकु उद्धार करिवे। हालेलुया। जो मैंने धर्म पथरे चलिए प्रभु से मानकु उद्धार करिवे ए सुंदर वाक्य ईश्वर आशीर्वाद अच्छी जदि आम हसे पुस्तक चौदर चार पद आम देखा से हसे पुस्तक देखा जा हसे पुस्तक चौदर चार पद आम देखा आम्भे से मानक विपद गमन रु प्रतिकार करिबा आमे स्वचंदरे से मानक प्रेम करिबा कारण आम्भ क्रोध ताहा ठारु निवृत होइछि ईश्वर कहती आम्भे तांको प्रेम करिबा आम्भे तांको स्नेह करिबा श्रद्धा करिबा जदि जीशुंकर एही दुई आज्ञा आम मानक जीवन जदि अच्छी ताहले आमे प्रकृतरे ख्रीष्टंक प्रेम को आम अन्य को देखाई पारिबा ख्रीष्टंक निकटरे जीशुंकु लोकंक निकटरे जीशुंकु प्रकाश करि पारिबा ताहले आमर जीवन प्रकृतरे
एक ख्रीष्टीय जीवन आनंदित जीवन हम आमे जीशु कर आमे जीशु कर प्रेम देखे जीशु नाम गाई गाई बुलवा आम शत्रु को हटे ने राज्य बसेगी हमार आम जी सुंदर आम जी सुंदर आम जी सुंदर आम जी सुंदर आम आम जी सुंदर आमे दावी करी परिबा मोर बंधु माने आमे दावी करी परिबा किंतु बेले बेले आमे ओलोटा भी करी थाउ ए जीवन रो सृष्टिय जीवन रो माने आमे बुझी न थाउ आमो जीवन रे ओलोटा विषय आसी थाए जहा कि आम जान न था पिजुली गच मध्य कबल फल हो पिजुली फरी आने पिजुली को चरैयापाई जा मन इच्छा से मैंने चरला तल को से मैंने ओल्लापर नजर पड़ा से पिजुली गचर भितर देखले गोटे सीसी कैमरा लगी भावतु आपण मान जीवन से पाला जीवन केमी से पाने जीक पिजुड़ी पड़ते से सब को पुणी थे तले रखीद से पाने पलायन कले आम जाना दरकार आम जो कार्य भी करुचु सब जगार ईश्वर सीसी कैमरा लगी ताहले आमे खसी जाई पारिबा नाही आज आपण मानको पचारे को चाहे आपण माने जेतेबेले आपणको घरे बिजुली कनेक्शन करछंती नुआ नुआ स्विच लागिछि नुआ वायरी किंतु जदि बिजुली नाही पावर नहीं ताहले ताहा केबे जोली पारिबो ताहा केबे भी जोली पारिबो नहीं कारण से पावर हेउची ईश्वरक शक्ति जीशुंकर शक्ति आज से आम मैने बेले बेले आमर अभ्यास भी हो जाऊछि आम जीवन अभ्यास हो जाऊछि आम हाथ में बेंडी बसी जाऊँगी जड़े बारंबार नाम कहले आम बुझीमध पारू कहीं आमर आम कंट्रोल कले भी आम हाथ जाऊँगी चढ़ापाई आमर हाथ जाऊँ कि खराब कार्य करवाई आमर बेंडी बसी जाने आपने सतर्क हूँ आज समय अच्छी बदली जा समाबिला हूँ ख्रीट को हृदय भितर सब बड़े आपण मैने रखु जहाँकि आम आशीर्वाद करने जन्म नहीं आशीर्वाद आम जीवन अग्रसर हम से आम देखा जाकुब एक छत लेखा जाइए आपण मैंने कहींपरिवे जाकुब एक छत ये स्थान लेखा जाइए
ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ, କାରଣ ଯିଏ ସନ୍ଦେହ କରେ ସେ ବାୟୁରେ ଇତସ୍ତତ ଚାଳିତ ତରଙ୍ଗର ସମୁଦ୍ରର ତରଙ୍ଗର ସଦୃଶ ହେବ। ଯେପରି ଲୋକେ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରେ, ଆପଣମାନେ ଈଶ୍ୱରଙ୍କୁ ପ୍ରଥମେ ଫାଷ୍ଟ ଷ୍ଟେପ୍ ହେଉଛି ପ୍ରାର୍ଥନା। ପ୍ରାର୍ଥନା ବିହୁନେ ଆପଣମାନେ ଆଶୀର୍ବାଦ କେବେ ବି ପାଇପାରିବେ ନାହିଁ। ହେଲେ ଜଣେ ବ୍ୟକ୍ତି ପ୍ରଭୁଙ୍କୁ ମାଗୁଛି, କିପରି ଭାବରେ ମାଗୁଛି? ଜଣେ ବ୍ୟକ୍ତି ପ୍ରଭୁଙ୍କୁ ପ୍ରାର୍ଥନା କରି କହୁଛି, ପ୍ରଭୁ ମୋତେ ଏତେ ସୁନ୍ଦର କଲ, ଏତେ ସୁନ୍ଦର କଲ, କିନ୍ତୁ ମୋ ନାକଟା କାହିଁକି ଚେପଟା କରିଦେଲ ପ୍ରଭୁ? ବୁଝିପାରୁଛନ୍ତି? ସବୁବେଳେ ସେଇ କଥା ସେ କହି ପ୍ରଭୁଙ୍କୁ ବିରକ୍ତ କଲା। ପ୍ରଭୁ ଆସିଲେ, ଓଲେଇ ଆସିଲେ, କହିଲେ ହଉ ବାବୁ, ଆଉ ମୁଁ ସୃଷ୍ଟି କରିବାରେ କିଛି ଭୁଲେଇ ଗଲା, ଏବେ ଯାହା ମାଗୁଛ ମାଗ, ମୁଁ ଦେବି। ଆଉ ସେଇ ପିଲା ସେ କହିଲା, ଭବିଷ୍ୟତରେ ଯେତେବେଳେ ମୋର ଦରକାର ହବ ସେ ସମୟରେ ମୁଁ ଆପଣଙ୍କୁ ମାଗିବି। ଆଉ ଯେତେବେଳେ ସେ ପିଲା ଭେଣ୍ଡିଆ ହେଲା, ତା ପାଇଁ ଖୋଜା ଚାଲିଲା ଗୋଟେ ସୁନ୍ଦର ସ୍ତ୍ରୀ, କିନ୍ତୁ ଦୁଃଖର ବିଷୟ କେହି ମଧ୍ୟ ତାଙ୍କୁ ପସନ୍ଦ କଲେ ନାହିଁ। ଆଉ ଶେଷରେ ଗୋଟେ କାଳି ଝିଅ ତାଙ୍କୁ ପସନ୍ଦ କଲା, ଆଉ ତାଙ୍କର ବିବାହ ସମାପନ ହେଲା। ଯେତେବେଳେ ସେମାନେ ମାର୍କେଟ ଯିବେ, କାମ ଯିବେ, ଲୋକମାନେ କହିଲେ ଏମାନଙ୍କର ଯୋଡ଼ି ଠିକ୍ ହେଲା ନାହିଁ, ଏମାନଙ୍କ ଯୋଡ଼ି ଠିକ୍ ହେଲା ନାହିଁ। କ'ଣ କରିବେ ସେମାନେ ଦୁଇଜଣ? ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରିକି ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଏଥର ଆମକୁ ବର ଦିଅ, ପ୍ରଭୁ ଏଥର ଆମକୁ ବର ଦିଅ। ପ୍ରଭୁ ପ୍ରଭୁ ଶୁଣିଲେ, ପ୍ରଭୁ ଶୁଣିଲା ପରେ ପ୍ରଭୁ ସେମାନଙ୍କ ନିକଟକୁ ଆସିଲେ। ଆଉ ସେ ବ୍ୟକ୍ତି ପ୍ରାର୍ଥନା କରିକି ମାଗୁଛି, ମୋ ସ୍ତ୍ରୀର ଆଖି ହରିଣୀ ଆଖି କରିଦିଅ, ମୋ ସ୍ତ୍ରୀର ପାଦ ଘୁଣ୍ଟୁଣି ହାତୀର ପାଦ କରିଦିଅ, ତାର ଟମାଟର ପରି ତାର ଗାଲ କରିଦିଅ, ଆଉ ତାର ଦେହ ଫୁଲ ପରି କରିଦିଅ। ଅଦ୍ଭୁତ ପ୍ରାର୍ଥନା କରୁଛି ବନ୍ଧୁମାନେ, ପ୍ରଭୁ ସବୁ କିଛି ହଁ ବୋଲି କରି କଲେ। କ'ଣ ହେଇଥିବ ତା ଅବସ୍ଥା? ସବୁକିଛି ହେଲା। ତାପରେ ସେମାନେ ଦୁଇଜଣ ପୁଣି ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ ଆମେ ଯେମିତି ଥିଲୁ ସେମିତି କରିଦିଅ। ପ୍ରକୃତରେ ମୋର ବନ୍ଧୁମାନେ, ଆମେ ଯେତେବେଳେ ପ୍ରଭୁଙ୍କୁ ମାଗିଥାଉ ସେ ଆମର ଆଉ ସାଙ୍ଗେ ସାଙ୍ଗେ ଆମକୁ ଆଶୀର୍ବାଦ କରନ୍ତି। ପିଲାଟା ଜିଦି ଧରିଲା, ବାପାଙ୍କୁ କହିଲା, ବାପା ମୋତେ ତିନି ଚକିଆ ସାଇକେଲ ଗୋଟେ କିଣିବ। ବହୁତ ଦିନ ହେଲା ପିଲା ଜିଦି ଧରିଲାକୁ ବାପା କ'ଣ କରିବେ, ନିଜର ଗୋଟେ ବୋଲି କୁହ, ତେଣୁ ତାକୁ ତିନି ଚକିଆ ସାଇକେଲ ଆଣିଦେଲେ। ପିଲା କହିଲା, ନାଇଁ ବାପା ମୁଁ ତ ତୁମକୁ କହିଥିଲି ଦୁଇ ଚକିଆ ସାଇକେଲ ଆଣିବା ପାଇଁ, ମୁଁ ଏଇଟା ଚଳେଇବିନି, କାହିଁକି ନା ମୋର ସାଙ୍ଗସାଥିମାନେ ମୋତେ ଲାଜ କରିବେ। ଆପଣମାନଙ୍କୁ ପଚାରୁଛି ବନ୍ଧୁମାନେ, ବାପା ଆଣିଦେଇଥିବା ବିଷୟ କ'ଣ ଖରାପ? ଯଦି ପିଲା ଦୁଇ ଚକିଆ ସାଇକେଲ ଚଳେଇବ, ଯାହାକି ପ୍ରଥମ ଥର ପାଇଁ ସେ ଶିଖୁଛି, ସେ ପଡ଼ିବାର ବାରମ୍ବାର ପଡ଼ିବାର ସମ୍ଭାବନା ଅଛି, କିନ୍ତୁ ସେଥିପାଇଁ ପିଲା ତିନି ଚକିଆ ସାଇକେଲ ତା ପାଇଁ ଆଣିଦେବେ, ଯଦ୍ୱାରା କି ସେ ଆଉ ପଡ଼ିବ। କିନ୍ତୁ ଆଜି ଆମେ
ଅଧୈର୍ଯ୍ୟ ହେଉଛୁ ଆମ ଜୀବନରେ, ମାଗୁଛୁ କିନ୍ତୁ ଆମେ ପାଉନୁ କାହିଁକି, ଈଶ୍ୱରଙ୍କୁ ମାଗୁଛୁ କିନ୍ତୁ ଆମେ ପାଉନୁ କାହିଁକି। କିନ୍ତୁ ଈଶ୍ୱର ଦିଅନ୍ତି, ଯାହାକି ଯଦି ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିବି, ଯଦି ଆପଣଙ୍କର ପିଲା ଯଦି ମିଠା ଖାଇବା ପାଇଁ କନ୍ଦନ କରୁଛି, ଆପଣମାନେ କେତେ ଦିନ ନିରବ ରହିବେ? ଦୁଇ ଦିନ ହେଲା, ତିନି ଦିନ ହେଲା, ଚାରି ଦିନକୁ ଆପଣମାନେ ନିଶ୍ଚିତ ଭାବରେ ମିଠା କିଣିବେ। କାହିଁକି ନା ଆପଣଙ୍କ ପିଲା, ଆପଣମାନଙ୍କର ପିଲାକୁ ଆପଣମାନେ ବି ଦୁଃଖରେ ରଖିବା ପାଇଁ ଚାହିଁବେ ନା। ଠିକ୍ ସେହିପରି ଯଦି ଈଶ୍ୱରଙ୍କର ପିଲାମାନେ ଯେତେବେଳେ ଈଶ୍ୱରଙ୍କ ନିକଟରେ କନ୍ଦନ କରିବେ, ମାଗିବେ, ଈଶ୍ୱର ସେମାନଙ୍କୁ ସବୁକିଛି ଆଶୀର୍ବାଦ କରିବେ। ହାଲେଲୁୟା, ହାଲେଲୁୟା। ସେଥିପାଇଁ ଆମେ ସୁନା ପିଲା ହେବା ଦରକାର, ସୁନା ପିଲା, ଈଶ୍ୱରଙ୍କର ବାକ୍ୟକୁ ମାନିବା ପିଲା ହେବା ଦରକାର। ସୁନା ପିଲା, ସୁନା ପିଲା, ଯିଶୁ ମୋ ବାପା, ମୋ ପାଖରେ ପିଲା, ସୁନା ପିଲା, ମୋ ସୁନା ପିଲା, ଯିଶୁ ମୋ ବାପା, ମୋ ପାଖରେ ପିଲା, ତାଙ୍କ କଥା ମାନିବି, ତାଙ୍କୁ ପ୍ରେମ କରିବି, ସେ ମୋ ଗୁରୁ, ମୁଁ ତାଙ୍କରି ଚେଲା। ସୁନା ପିଲା, ସୁନା ପିଲା, ସୁନା ପିଲାମାନଙ୍କର ଅଧିକାର ଥାଏ ପିତାଙ୍କୁ ମାଗିବା ପାଇଁ। ଦୁଷ୍ଟ ପିଲାମାନଙ୍କୁ ପିତା ବେଳେବେଳେ ତେଜ୍ୟ ପୁତ୍ର ବି କରିଦିଅନ୍ତି। ସେଥିପାଇଁ ପ୍ରଭୁଙ୍କ ବିଷୟ ଆଜି ଆମେ ଦେଖିବା, ପ୍ରଭୁ କିପରି ଆଶୀର୍ବାଦ କରିଛନ୍ତି। ଯଦି ଆପଣମାନଙ୍କୁ ମୁଁ ପଚାରିବି, ଆପଣମାନେ ରହୁଛନ୍ତି ମାଟି ଉପରେ, ଆପଣମାନେ ଘର କରିଛନ୍ତି, ତାହା କିଏ ସୃଷ୍ଟି କରିଛନ୍ତି? ଆପଣମାନଙ୍କୁ ପଚାରିବି, ଆଜି ଆପଣମାନେ ଖାଦ୍ୟ ଖାଇବାକୁ ପାଉଛନ୍ତି, ତାହା ପୂର୍ବରୁ କିଏ ସୃଷ୍ଟି କରିଛନ୍ତି? କେବଳ ସେହି କଥା ନୁହଁ, ସାଧାରଣତଃ ଏ ଜଗତର ବାପା ଯଦି ନିଜର ପିଲା, ପୁଅ ଝିଅ ଯଦି ଅନ୍ୟ ଜାଗାକୁ ଯାଇ ପାଠ ପଢ଼ି ଯାଆନ୍ତି, ପ୍ରଥମେ ସେମାନଙ୍କର ଖାଦ୍ୟର ବ୍ୟବସ୍ଥା କରିଥାନ୍ତି, ରହିବାର ବ୍ୟବସ୍ଥା କରିଥାନ୍ତି, ଆଉ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି ଯେ ଅସୁବିଧା ହେଲେ ମୋତେ ସାଙ୍ଗେ ସାଙ୍ଗେ ଜଣାଇବ, ଫୋନ୍ କରିବ, ଆଉ ମୁଁ ତୁମକୁ ଉଦ୍ଧାର କରିବି। ଠିକ୍ ସେହିପରି ଈଶ୍ୱର ଏ ଜଗତକୁ ସୃଷ୍ଟି କଲା ପରେ ସବୁ ଜଗତରେ ଝଳମୟ ହୋଇଥିଲା। ଏଇ ସବୁ ଜଗତରୁ ଜଳମୟକୁ ସେଇ ମଧ୍ୟରୁ ଭୂପୃଷ୍ଠ ତିଆରି କଲେ, ଏ ଭୂପୃଷ୍ଠ ମଧ୍ୟରେ ମୋ ପିଲାମାନେ ରହିବେ, ଘର କରିବେ। ହାଲେଲୁୟା। ଆଉ ସେମାନେ ଖାଇବା ପାଇଁ ଗଛ ଲତା ବୃକ୍ଷ ଗୁଡ଼ାକ ସେ ରୋପଣ କଲେ, ଆଉ କଥା ବି ଦେଇଛନ୍ତି, ବିପଦ ସମୟରେ ମୋତେ ଡାକ, ମୁଁ ତୁମକୁ ଉଦ୍ଧାର କରିବି। ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବି, ଆଜି ଆମେ ମାଟିରେ ଅଛୁ, ମାଟି ଉପରେ ଅଛୁ, ମାଟି ଭିତରେ ମଧ୍ୟ ଅନେକ ବିଷୟ ଅଛି, ସୁନା ରୂପା ବିଭିନ୍ନ ରଙ୍କାର ବିଷୟ ମଧ୍ୟ ଅଛି, ସେସବୁ ମଧ୍ୟ ଈଶ୍ୱରଙ୍କ, ପାଣି ପର୍ବତ ଆକାଶ ମଣ୍ଡଳ ସବୁ ଈଶ୍ୱରଙ୍କ, କିନ୍ତୁ ଆମର କିଛି ନାହିଁ। ଯଦି ଆମେ ଗର୍ବିତ ଅଛୁ, ଯଦି ଆମେ ନିଜ ନାଁରେ ସମସ୍ତ ପଟା କରିବାକୁ ଚାହୁଁଛୁ, ତାହେଲେ ଆମେ ସାବଧାନ ହେବା ଦରକାର, କାରଣ ଈଶ୍ୱରଙ୍କ ଆମେ ଜମିକୁ ଆମେ ହଳପ କରୁଛୁ। ଈଶ୍ୱରଙ୍କୁ ଯଦି ଆମେ ହଳପ କରୁଛୁ, ଈଶ୍ୱରଙ୍କ ଜମିକୁ ସାବଧାନ ହେବା, କାରଣ ଈଶ୍ୱର ଆମକୁ ବ୍ୟବହାର କରିବା ପାଇଁ ଦେଉଛନ୍ତି, ବ୍ୟବହାର କରିବାକୁ ଦେଉଛନ୍ତି। ଆଉ ସେ ଗୋଟେ କହନ୍ତି, ତୋ ଜଗତର ବିଦାୟ ନେଲା ବେଳେ ସେ ସମସ୍ତ ମୋତେ ଫେରାଇକି ଯିବ। ହାଲେଲୁୟା, ହାଲେଲୁୟା।
जब हमें सही कथा देखिबा आजि जदि बैंक मैनेजर को आपण माने पचारिबे आपण कोन ए बैंक रो टंका मन इच्छा खर्च करंती कि बैंक मैनेजर कहिबो ना आइ नै मु दायो तो अछि किंतु खर्च करिवार मोर अधिकार ना काई को अधिकार नाही ताको ड्यूटी दिया जाइछि से परी आमको मध्ये ड्यूटी दिया जाइछि ईश्वरंकर कथा सुनि हमें कर्तव्य करिया पड़ प्रभु को पाई मध्ये किछि देबा को पड़ प्रभु को निमते उद्योगी हेबा को पड़ सारा दुनिया रे देखु छु जा मुह गोटे अमर प्रभुंकर सब किछि हमरो किछि नाही हमको केवल ईश्वर संभालिवार अधिकार देइछंती मन इच्छा ए जगत मध्यरे खराब कार्य रे व्यवहार करिया पई देइ नाहंती सतर्क हेबा दरकार हमको जणे पिलाडा जेते बेले रास्ता रे दौड़ूला गोटे साइकिल मड़ेगला आ पाटा तले पड़गला पड़गला पर पा क्रंदन करकेल चालक टेपटे सेपटे देखला पिला पाख आसी दस टिया नोट दे कहले बाबू कांदा कांदी बंद कर तब तो किसी मट हुए ना आर को जा पिलाटा कौन कर बंधु मैने पाटा पचारा आपण पी के बड़े फेरबे देखु बंधु मैने आम भूल बारंबार करने को चेष्टा करु सुधरियापे चेष्टा करवा दरकार बदली जावापे चेष्टा करवा दरकार प्रभु कहती मोपाई किए ठिया हम मो निमंत किए ठिया हम मत किए सम्मान देव मत किए सम्मान देव जदि मुशुंर पा जदि आम मध्य आम गोटे मंडली अच्छी आउ गोटे जगार भी आम गाँव दस टी मंडली थपे जदि मंडली मंडली भितर जदि आमर सैतान कार्य हम आमर अवस्था कौन हम समस्ते ईश्वर पिला माने समस्ते ख्रीष्टं पिला माने से माने दावी करिबा दरकार यह मो मंडली यह मोर कमिटी एम सब मोर स्टाफ एम समस्त मो लोक प्रत्येक ख्रीस्टियन मानकर लक्ष्य होची प्रत्येक ख्रीस्टियन माने होचन तार बंधु माने सांग माने साथी माने से मध्य बिना मिशन किसी आवश्यक नहीं
केवल प्रेम आवश्यकता होछि। हालेलुया हालेलुया। आज आपण मन मु कहबि समय सुजग जौवन जहाँ आपण मान पाखे आज अच्छी आपण मान कोड़े वर्ष पर खोजे आपण मैंने के पारे ना के पारे ना से कहीं आपण मान समय चली जा आपण मान समय चली जा तेणु आज परिवर्तन हुंतु जन फेरी वाला आओ जिनस बिक्री करी से बाटर फेरु थाए आओ तांकु भारी सस हैला आओ से देखिला आंब गछरे प्रबल आंब आंब फड़ी तेणु से आंब गोटे गोटे खाइबार हो गला आउ ताकु प्रबल निद हैला राति सारा से स्थान ही सही पड़ा आओ से स्वप्न देखिला से गोटे स्वप्न देखिला से स्वप्न थिला खाइलु पीलु सोइलु आउ तोर किछि काम धंधा अछि ना नाय खाइलु पीलु सोइलु आउ तोर काम धंधा किछि अछि ना नाय किछि वर्ष पर्यंत से व्यक्ति बुझि पारिले नाही से केवल खाइया पाई पिया पाई सोइया पाई रोजगार कर थाए आत्मिक कार्य पाई किछि कर न थाए दिने समय आसला जेते बेले से बाजार को विक्रय करिया को जाउ थाए ईश्वरंकर सभा चली थिला से स्थान रे आउ जेते बेले से स्थान को प्रवेश कला से समय से बुझी पाइला आउ भी किछि काम अछि जहा कि आत्मिक कार्य ताहा मु आज भजन करी से व्यक्ति को सही दिन ही तार उद्देश्य पाई आज जदि आम जीवन केवल खाइबार पीबार शोबार समय आम बाहर करवधान हूँ आपण मैंने आत्मिक दुर्बल हे शरीर आपण मान बॉडी बिल्डर हो पारती कि आत्मारे आपण मैंने दौड़ी पारे ना आओ गोटे विषय मु पचार आपण मैंने खाला जो प्लेट आपण मैंने खाऊंट ताहा आपण मैंने सफा करेंगे ना ना जदि आपण मैंने सफा करेंगे नी से प्लेट आपण मैंने दुई थर आपण मैंने के खाई पारे ना कारण दुर्गंध से आमर हृदय मध्य से आम जब ईश्वर वाक्य को निरंतर भाव में जब आम भजन कर से ही वाक्य आम हृदय को सफा करें संपूर्ण रूप से एक ख्रीय जीवन रोटे जोधा हो पार जो वीर पुरुष हो पार गोटे वीर नारी मध्य हो पार से आम यही कथा मत कहीपर विश्वास जोधा मत कर पिता विश्वास जोधा मत कर विश्वास जोधा मते करो करो हे ईश्वर मो ईश्वर विश्वास जोधा मते करो करो करी जीवा जाए पाऊ चाहे रखी टेक तुमर रखी टेक तुमर आम दावी करपर ईश्वर को आम ईश्वर निकट नवेदन कर मत विश्वास जोधा कर जदि विश्वास जोधा आपे ताहले आपणों को जीवन रे अद्भुत परिवर्तन देखा दिबो। मास्टर पचारुछि पिला को बाबू रे तू बड़ हेले कौन हबु पिला माने कहउछन त आज्ञा मु डॉक्टर हेबी इंजीनियर हेबी वकील हेबी जणे पिला भी कहि पारुछि मु पास्टर हेबी आइ करि पारुनि बाबा जणे खिष्ट नै थिबो किंतु
ସେ ଯୋଜନା କରିଥିବ ମୋ ପିଲା ବଡ଼ ଚାକିରି କରିବ। ସାବଧାନ ହୁଅନ୍ତୁ, ଯଦି ନିଜର ପିଲାମାନଙ୍କୁ ଆପଣମାନେ ଶିକ୍ଷା ଦେଇପାରିବେନି, ନର୍କ କାମ କରିବାକୁ ଇଚ୍ଛା କରୁଛନ୍ତି, ପ୍ରଭୁ ଆପଣମାନଙ୍କ ଠାରୁ ପ୍ରତିଶୋଧ ନେବେ। କାରଣ ପ୍ରଭୁ ତୁମକୁ ପରିବର୍ତ୍ତନ କରିଛନ୍ତି, ନିଜର ପିଲାମାନଙ୍କୁ ବି ଆପଣମାନେ ପରିବର୍ତ୍ତନ କରିବା ଦରକାର, ଆଉ ସେମାନଙ୍କୁ ଶିଖାଇବା ଦରକାର ବିଜୟ ଯୋଦ୍ଧା କିପରି ସେମାନେ ହେବେ। ମାର୍କ ପୁସ୍ତକର 14:38 ପଦରେ ମଧ୍ୟ ଲେଖାଯାଇଛି, ଜାଗି ରହି ପ୍ରାର୍ଥନା କର। ଜାଗି ରହି ଅର୍ଥ ସବୁ ସମୟରେ ତୁମେ ସତର୍କ ଅବସ୍ଥାରେ, ସବୁ ସମୟରେ ତୁମେ ସବୁବେଳେ ତୁମର ଦୃଷ୍ଟି ରହିବା ଦରକାର, ଶୈତାନକୁ ପରାଜୟ କରିବା ଦରକାର, ଶୈତାନକୁ ତୁମ ପ୍ରାର୍ଥନାରେ ଏପରି ଶକ୍ତି ହେବା ଦରକାର ଯେଉଁ ଶକ୍ତିକୁ ଦେଖି ଶୈତାନ ପଳାୟନ କରିବ। ଆପଣମାନଙ୍କର ପିଲା ମଧ୍ୟ ଖ୍ରୀଷ୍ଟିଆନ ହେବା ଦରକାର। ଆପଣମାନେ ଯଦି ପାପକୁ ଭୁଲ କରୁଛନ୍ତି, ଯଦି ସେଇ ଭୁଲକୁ ଆପଣମାନେ ଅଧିକ ଉପରେ ଗେଲ କରୁଛନ୍ତି, ତାହେଲେ ଆପଣମାନେ ସତର୍କ ହୁଅନ୍ତୁ। ଯଦି ଆପଣମାନେ ଗୋଟେ କୁକୁରକୁ ଛୁଆକୁ ଯଦି ଆପଣମାନେ ଗେଲ କରିବା ଆରମ୍ଭ କରିବେ, ଦିନକୁ ଗୋଟେ ରିଆକ୍ସନ୍ ସେ ଦେଖେଇବ ଆପଣମାନଙ୍କୁ। ପ୍ରଥମେ ସେ ଆପଣମାନଙ୍କ ପାଦରେ ଚଢ଼ିବାକୁ ଚେଷ୍ଟା କରିବ, ତାପରେ ଆଣ୍ଠୁ ଉପରେ ଆସିବାକୁ ଚେଷ୍ଟା କରିବ, ତାପରେ ଆପଣଙ୍କ ଉପରେ ମାଡ଼ି ବସିବାକୁ ଚେଷ୍ଟା କରିବ। ତାହେଲେ ଆପଣମାନଙ୍କର ଅବସ୍ଥା କ'ଣ ହେବ? ତେଣୁ ଆଜି ହିଁ ସମୟ ଅଛି, ପରିବର୍ତ୍ତନ ଆପଣମାନେ ହୁଅନ୍ତୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଶେଷରେ ସମସ୍ତ ଜଗତରେ ଯାହା କିଛି ହେଉଛି, ଭାବି ନିଅନ୍ତୁ ଏଇ କରୋନା ଭାଇରସ ପାଇଁ ମୁଁ କହିବି, ଆରମ୍ଭ ଯେତେବେଳେ ଅଛି ତାର ଶେଷ ବି ଅଛି, ଆରମ୍ଭ ଯେଉଁଠି ଅଛି ଶେଷ ମଧ୍ୟ ଅଛି। ସେଥିପାଇଁ କୁହାଯାଏ ଜଣେ ବହୁତ ଧନୀ ରାଜା ଥିଲା, ଧନ ସମ୍ପତ୍ତିରେ ତାର କିଛି ଅଭାବ ନଥିଲା, କିନ୍ତୁ ତା ଜୀବନରେ ଦିନେ ଗୋଟେ ରୋଗ ହେଲା। ସେ ଯେତେ ବି ଚେଷ୍ଟା କଲା କିନ୍ତୁ ଭଲ ହେଇ ସେ ପାରିଲା ନାହିଁ, ଆଉ ଶେଷରେ ସେ ଚିନ୍ତା କରୁଛି, ମୁଁ ତ ମରିବା କଥା ମରିବି, କିନ୍ତୁ ଅଧିକ ଶାନ୍ତି କଥା ଶୁଣି ମରି। ପ୍ରକୃତରେ ବନ୍ଧୁମାନେ ମରିବା ସମୟରେ ଲୋକଙ୍କୁ ଯଦି ଆପଣମାନେ ପଚାରିବେ, ଆଜ୍ଞା ବାବୁ କିମ୍ବା ମା ପଇସା କେତେ ଦେବି, ସେମାନେ କହିବେ ମୋତେ ସେମିତି କିଛି କୁହନ, କାରଣ ମୋତେ ଶାନ୍ତି ଦରକାର, ଟିକେ ପ୍ରେମ ଦରକାର, ଟିକେ ସ୍ନେହ ଦରକାର। ସେ ରଜାଙ୍କୁ ମଧ୍ୟ ସେଇ ମନରେ ଜାଗୃତ ହେଲା, କିଏ ମୋତେ ଶାନ୍ତିର କଥା ପଦେ କହ। ରାଜାଙ୍କର ଆଦେଶ ହେଲା, ରାଜ୍ୟର ସମସ୍ତଙ୍କୁ କୁହାଗଲା କିଏ ରଜାଙ୍କୁ ଶାନ୍ତିର କଥା କହିବ ତାଙ୍କୁ ତାଙ୍କୁ ପୁରସ୍କାର ଦିଆଯିବ। ବହୁତ ଲୋକ ଆସିଲେ କିନ୍ତୁ ରଜାଙ୍କୁ ସନ୍ତୁଷ୍ଟ କରିପାରିଲେ ନାହିଁ। ଶେଷରେ ଜଣେ ପାଷ୍ଟର, ଜଣେ ସାଧୁ ଆସିଲେ ରଜାଙ୍କୁ ସାନ୍ତ୍ୱନା କଥା କହିବା ପାଇଁ। ଆଉ ସେ ରଜାଙ୍କୁ ଆସି ଗୋଟେ କଥା କହିଲେ, ସେଇ କଥା ଥିଲା, ଏହା ବି ଅପସରିଯିବ, ଏହା ବି ଅପସରିଯିବର ଅର୍ଥ ରଜା ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ଜୀବନ କାଳରେ ଆପଣମାନେ କେତେ କେବେ ଝାଡ଼ା ହେଇଛି, କେବେ ଜ୍ୱର ହେଇଛି, କେବେ କୌଣସି ରୋଗ ହେଇଛି, ସେସବୁ କ'ଣ ଅଛି। ରଜା ଚିନ୍ତା କଲା, ଏଇ ବ୍ୟକ୍ତି ସତ କଥା ମୋତେ କହୁଛି, ତୁମେ ସବୁ ଜୟ କରି କରି ଆସିଛ, ଆଉ କିଛି ସମୟ ଅପେକ୍ଷା କର, ଏହା ବି ଅପସରି ଯିବ। ହାଲେଲୁୟା! ସେହି ବାକ୍ୟ ରଜାଙ୍କ ହୃଦୟରେ ଏକ ଚମତ୍କାର ଭାବରେ କାର୍ଯ୍ୟ କଲା, ଆଉ ରଜା ସୁସ୍ଥତା ହେଲେ।
ଆଜି ଆପଣମାନଙ୍କୁ ବି ମୁଁ କଥା ଦେଉଛି, କଥା କହିବାକୁ ଚାହେଁ। ଆପଣମାନଙ୍କ ଜୀବନ